ରାସ୍ତା ଖାଲଖମା ଯୋଗୁଁ ମରଣ ଯନ୍ତା ପାଲଟିଛି। ମାଲକାନଗିରି ଜିଲ୍ଲାର ମାଲକାନଗିରିରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ପଡ଼ି ରହିଛି 27,42,00,000 ଟଙ୍କା। ଟେଣ୍ଡର ଓ ଏଗ୍ରିମେଣ୍ଟ ହେବା ପରେ ବି ଆରମ୍ଭ ହେଉନି ମାଲକାନଗିରିରୁ ମୋଟୁ ରାସ୍ତାର କାମ। ରାଞ୍ଚି ବିଜୟୱାଡ଼ାକୁ ଲମ୍ବିଥିବା ଏହି ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇ ଗଡ଼ିଆ ପାଲଟିଛି, ଫଳରେ ଏହି ରାସ୍ତାରେ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଦୀର୍ଘ ବର୍ଷ ହେଲା ଏନ୍ଏଚ୍ ବିଭାଗ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ କିମ୍ବା ମରାମତି କରାଯାଉନି, ଫଳରେ ବିଭିନ୍ନ ଜାଗାରେ ଉକ୍ତ ରାସ୍ତାରୁ ପିଚୁ ଉଠିଯିବା ସହ ରାସ୍ତାକୁ ମେଟାଲ ବାହାରି ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ଯାତାୟତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଥାଉ କି ମାଲକାନଗିରିରୁ ମୋଟୁ ଏହି ଜାତୀୟ ରାଜପଥ କାଳିମେଳା ପଟୁ ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ସଂଯୋଗ କରୁଛି। ପୂର୍ବରୁ 25 ନମ୍ବର ରାଜ୍ୟ ରାଜପଥ ଭାବେ ଏହା ରହିଥିଲା। କିଛି ବର୍ଷ ପୂର୍ବେ ଏହା 326 ନମ୍ବର ଜାତୀୟ ରାଜପଥର ମାନ୍ୟତା ପାଇଛି। ମାଲକାନଗିରି ଜିଲ୍ଲା ଏନ୍ଏଚ୍ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଜାତୀୟ ରାଜପଥର ରାସ୍ତା ନିର୍ମାଣ ନିମନ୍ତେ ବିଭାଗ ପକ୍ଷରୁ ମାଲକାନଗିରିର ଭୈରବୀ ମନ୍ଦିର ଠାରୁ MPV 17 ନମ୍ବର ଗାଁ ପର୍ଯ୍ୟନ୍ତ ମୋଟ 17 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ 13,37,00,000 ଟଙ୍କାର ଏକ ଟେଣ୍ଡର କରାଯାଇଥିଲା। ଏହି କାମକୁ ମାଲକାନଗିରିର ରାମଚନ୍ଦ୍ର ସିଂ ନାମକ ଜଣେ ଠିକାଦାର ଗତ ମାର୍ଚ୍ଚ ମାସ 17 ତାରିଖରେ ପାଇଛନ୍ତି। ସେହିପରି ଏହି ରାଜପଥର MPV 17 ଠାରୁ କାଳିମେଳା ସହର ଦେଇ MPV 127 ନମ୍ବର ଗାଁ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ପାଇଁ 14,05,00,000 ଟଙ୍କାର ବିଭାଗ ପକ୍ଷରୁ ଟେଣ୍ଡର ହୋଇଥିଲା। ଗତ April 16 ତାରିଖରେ ଏହି କାର୍ଯ୍ୟ ଛତିଶଗଡ଼ ରାଜ୍ୟର ରାୟପୁର BMC ପ୍ରୋଜେକ୍ଟକୁ ମିଳିଛି। ମାଲକାନଗିରିରୁ କାଳିମେଳା ମୋଟୁ ଏହି ରାଜପଥ ମୋଟ 72 କିଲୋମିଟର ରାସ୍ତା ନିର୍ମାଣ ପାଇଁ ମୋଟ 72,42,00,000 ଟଙ୍କାର ଟେଣ୍ଡର ପ୍ରକ୍ରିୟା ଓ କାମ ପାଇଥିବା ଠିକାଦାରମାନଙ୍କ ସହ ବିଭାଗ ପକ୍ଷରୁ ଗତ ସେପ୍ଟେମ୍ବର ମାସରେ ଶେଷ ହୋଇସାରିଥିବା ଏନ୍ଏଚ୍ ବିଭାଗର କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସାହୁ କହିଛନ୍ତି। ବର୍ତ୍ତମାନ ଲାଗି ରହିଥିବା ବର୍ଷା ଓ ସମ୍ଭାବ୍ୟ ଲଘୁଚାପ ଯୋଗୁଁ କାମ ହୋଇପାରୁନି। ଦୁର୍ଗାପୂଜା ପରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି। ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଗତକାଲି MB 76 ନମ୍ବରର ଗାଁର କିଛି ଯୁବକ ରାସ୍ତା କଡ଼ରୁ ମାଟି ଆଣି ରାଜପଥରେ ଥିବା ଖାଲଖମ୍ବା ଗୁଡ଼ିକୁ ପତୁଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ବିଭାଗ ପକ୍ଷରୁ କେବେ ରାସ୍ତା ନିର୍ମାଣ କରାଯାଉଛି ଓ ଜିଲ୍ଲାବାସୀ ଏହି ରାସ୍ତାକୁ ନେଇ ଭୋଗୁଥିବା ଦୁର୍ଦ୍ଦଶାରୁ ବଞ୍ଚିତ ହେଉଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।